ଭାଇମାନେ, ଏ ଦିଦିଙ୍କ କଥା ଟିକେ ଶୁଣନ୍ତୁ। 1 ଲାଖ ସମଥିଙ୍ଗରୁ 3.45 ଥାଉଜେଣ୍ଡ ଯେଉଁ ହେଇଛି, ସେଇ ବିଷୟରେ ଆମେ ଗୋଟେ PIL file କରିଛୁ। ଯେଉଁଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ମାନେ 147 ଟୋଟାଲ ML, ତାଙ୍କ ପାଇଁ ମୋର ଦେନ୍ 5 କ୍ରୋର୍ ରୁପିଜ୍ କୋଉଠୁ ଆସିବ? ଦିଦି ଏଠି ଯାହା କହିଲେ ଏକଦମ ଠିକ କହିଲେ। 147 MLA, 147 MLA ଯଦି ଏତେ ପଇସା ନେଇଯିବେ, 3,45,000 ଜଣକା କରି ନେବେ, ତାହେଲେ ପୁରା ରାଜକୋଷକୁ ଲୁଟି ନେଇଯିବେ। ଦିଦି ପୁରା ଏକଦମ ଠିକ କହୁଛନ୍ତି। କିନ୍ତୁ ଦିଦି, ଏଠି ଆପଣ ଗୋଟେ କଥା ଭୁଲିଗଲେ, ଯୋଉଟା କହିଲେ ନାହିଁ। ଏଠି ତ ଅଲଗା ଅଲଗା ଦଳର ଏମଏଲଏ ସବୁ ଅଛନ୍ତି। କିଏ ବିଜେପିର ଅଛି, କିଏ ବିଜେଡିର ଅଛି, କିଏ କଂଗ୍ରେସ ଅଛି, କିଏ ସ୍ୱାଧୀନ ପାର୍ଟିର ଅଛି। ସମସ୍ତେ ଅଲଗା ଅଲଗା ଅଛନ୍ତି। କିନ୍ତୁ କେହି ଜଣେ ବି ସ୍ୱର ଉତ୍ତୋଳନ କଲେନି ଯେ ଆମେ ଯାହା କରୁଛନ୍ତି ଠିକ କରୁଛନ୍ତି, ଆମ ପାଇଁ ଏତେ ଦରମା କାହିଁକି ବଢି ଯାଉଛି ବୋଲି। କେହି ଜଣେ ଏମଏଲଏ ଏଠି ସ୍ୱର ଉତ୍ତୋଳନ କଲେ କି? କାରଣ ଏ ଏମଏଲଏ ମାନେ ଏଠି ଆଇଛନ୍ତି କଣ ପାଇଁ ନା ରାଜକୋଷକୁ ଲୁଟିବା ପାଇଁ, ରାଜକୋଷରୁ ପଇସା ନେବା ପାଇଁ ଏମାନେ ଆଇଛନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଆଉ ସବୁଥିରେ ତ ଯଦି ବିଜେପି ଗୋଟେ କଣ କରିଦେଲା, ବିଜେଡି ବାଲା ଛିଡା ହେଇ ପଡିଲେ କି କଂଗ୍ରେସ ବାଲା ଛିଡା ହେଇ ପଡିଲେ ବିରୋଧରେ କହିକି। କି ବିଜେଡି ଗୋଟେ କଣ କରିଦେଲା, ବିଜେପି ବାଲା ଛିଡା ହେଇ ପଡିଲେ, କଂଗ୍ରେସ ବାଲା ଛିଡା ହେଇ ପଡିଲେ, ଏମିତି ବିରୋଧୀ ଦଳ କରିଦେଲେ। କିନ୍ତୁ ଏଥିରେ କଣ କେହି ଜଣେ ଏମଏଲଏ ଆସିକି କହିପାରିଲେ ନାହିଁ ଯେ ଆମେ ଏତେ ପଇସା ନବାନି ବୋଲି? ଏତେ ପଇସା ଆମମାନେ ନେଲେ ଆମ ଦେଶରେ ଯୋଉ ଅସହାୟ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଆଉ ଯୋଉମାନେ ମାନେ ବେକାରୀ ସମସ୍ୟା ବଢି ଚାଲିଛି, ଆଉ ଯୋଉ ବୃଦ୍ଧା ବୃଦ୍ଧି ଯୋଉ ଭତ୍ତା ପାଉଛନ୍ତି, ସେଗୁଡ଼ା ବଢାଯାଉ, ସେ ବିଷୟରେ କଣ କେହି ଆଲୋଚନା କରିପାରିଲେନି? ନା ଏଠି ଏମାନଙ୍କ ନେତା ଦଳରେ କେହି ନଥିଲେ, ନା ବିରୋଧୀ ଦଳ ଏଠି କେହି ନଥିଲେ। ଏଠି ରାଜନୀତି ଫାଜନୀତି କିଛି ନାହିଁ। ଏଠି ହଉଛି ପଇସାର ନୀତି। ଓଡିଶା ରାଜ୍ୟରେ ଖାଲି ପଇସାର ନୀତି। ପଇସା ଯୁଆଡେ, ରାଜନୀତି ସିଆଡେ। ଖାଲି ମନ ବୁଝେଇବା ପାଇଁ ଏମାନେ କହୁଛି ଇଏ ଏ ଦଳର ପାର୍ଟି, ସିଏ ସେ ଦଳର ପାର୍ଟି। ଏରା ଆଜ୍ଞା କିଛି ନାହିଁ। ଆପଣମାନେ ତ ଦେଖିଲେ ଯେ କୌଣସି ଗୋଟିଏ ଏମଏଲଏ, କୌଣସି ଜଣିଏ ଏମଏଲଏ ବିରୋଧ କଲେ ନାହିଁ ଯେ ଆମର କାହିଁକି ଏତେ ପଇସା ବଢେଇ ଦିଆଯାଉଛି, ଆମେ 1,45,000 ପାଉଥିଲେ, 3,45,000 କାହିଁକି ଆମେ ପାଇବା, ଏତେ ପଇସାର ଆବଶ୍ୟକ କଣ? ଯେତେବେଳେ ଗୋଟେ ଖଟିକିଆ ମଜୁରିଆ 200 ଟଙ୍କା ପାଇପାରୁଛି, ସେ ଟଙ୍କା 5-7 ହଜାର ତା ପରିବାର ଚଳାଉଛି, ଆମେ କାହିଁ ଆକାଶ ତାର ହଜାର ଗୁଣ କାହିଁକି ନବା? କେହି କହିଥିଲେ କି ଦିଦି? କେହି କିନ୍ତୁ ଏଠି କହିନଥିଲେ। ଆପଣ ଗୋଟେ ବଢିଆ କଥା କରିଛନ୍ତି, କେସ୍ଟିଏ ତାଙ୍କ ନାଁରେ ଫାଇଲ କରିଛନ୍ତି, ବହୁତ ବଢିଆ କଥା। କିନ୍ତୁ ଆପଣଙ୍କ କଥା କେହି ଶୁଣିବେ ନାହିଁ। କାହିଁ କହୁନାହାନ୍ତି? ସବୁ ଏମଏଲଏ ବା ସମାନେ। ଗୋଟେ କଥାରେ ଅଛି ଓଡ଼ିଆରେ, ତୁ ତ ହେଁସ ମୁତ୍ରୀ, ମୁଁ ତ ହେଁସ ମୁତ୍ରୀ, କାହିଁ ପାଇଁ ହେଁସ ଧୋଇବା, ଏକା ସାଙ୍ଗରେ ଆମେ ରହିବା। ଏଇ କଥା ଅନୁସାରେ ସେମାନେ ତ ସମସ୍ତଙ୍କର ବଢିଛି, ସବୁ ଦଳର ବଢିଛି। ତେଣୁକରି ଏଠି କେହି ଆପଣଙ୍କ କଥା ଶୁଣିବେ ନାହିଁ। ଫାଇଲ ରୁଜୁ କରିଛନ୍ତି ଆପଣଙ୍କ ତରଫରୁ, ବହୁତ ବଢିଆ କରିଛନ୍ତି, ବହୁତ ଭଲ କାମଟିଏ କରିଛନ୍ତି, କିନ୍ତୁ ଲାଭ କିଛି ହବ ନାହିଁ ଦିଦି ଏଠି। ଏତେ ପଇସା ପାଇବେ, ଗୋଟେ ଏତେ ମାନେ ହ୍ୟୁଜ ଆମାଉଣ୍ଟର, ଗୋଟେ ହ୍ୟୁଜ ଆମାଉଣ୍ଟର ଏଠି ପାଉଛି ଜଣେ ଏମଏଲଏ, କମ ହେଲାଣି କି? ଏଠି ପ୍ରାଧାନ୍ୟ କଣ ନା ଆପଣ ଯୋଉ କଥା କହିଛନ୍ତି, ମାନେ ଏଠି ଭଲ କଥା ଗୋଟେ କହିଛନ୍ତି। ଜଣେ ଅଶିକ୍ଷିତ ଲୋକ, ପାଠ ପଢିନଥିବା ବ୍ୟକ୍ତି, ସ୍କୁଲ ଯାଇନଥିବା ଲୋକ, ସେ ଗୋଟେ ଏମଏଲଏ ହେଇଯିବ। ତା ତଳେ ତାର ଆଦେଶ ପାଳନ କରିବେ କୋଉମାନେ ଜାଣିଛନ୍ତି? ଗୋଟେ ଆଇଏଏସ୍, ଆଇପିଏସ୍, ବର୍ଷ ବର୍ଷ ଧରି ପାଠ ପଢିଥିବା ଲୋକ ତା ତଳେ ଇଏ କରିବ, ତାଙ୍କ କଥାକୁ ମାନିବ। ରାଜନୀତି ପାୱାର ଏତେ ବଡ, ଏତେ ଉର୍ଦ୍ଧ୍ୱରେ, ମାନେ ଆପଣମାନେ ତାକୁ ଛୁଇଁ ପାରିବେ ନାହିଁ। ଏଠି ପାଠ ପଢିଥିବା ଜଣେ ବ୍ୟକ୍ତି, ମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ପାଠ ପଢିଥିବା ଗୋଟେ ବ୍ୟକ୍ତି ତା ତଳେ କାମ କରିବ। ଗୋଟେ ଆଇଏଏସ୍ ଅଫିସର ହଉ କି ଗୋଟେ ଆଇପିଏସ୍, ଗୋଟେ ଯୋଉମାନେ ଗୋଟେ ଆମେ କହିବାକୁ ଗଲେ ଗୋଟେ ଜିଲ୍ଲାର ମୁଖିଆ, ସେମାନେ ଜଣେ ଏମଏଲଏ ତଳେ ରହିବେ। ଏଇଟା ହଉଛି ରାଜନୀତିର ପାୱାର। ଆଉ ଦିଦିଙ୍କର ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ସିଭିଲାଇଜ ସୋସାଇଟିରେ ଜଣେ ତା ପିଲାକୁ କାହିଁକି ପାଠ ପଢେଇବ? ତ ବେଟର ଛୋଟବେଳୁ ସିଏ ଚାହିଁବ ଯେ ମୋ ଛୁଆ ରାଜନୀତି କରୁ। ଆଗେ ଥିଲା କ'ଣ, ରାଜନୀତି ସର୍ଭିସ ଥିଲା, ଏବେ ଗୋଟେ ପ୍ରଫେସନ କରିଦେଲେଣି। ତେଣୁ ମୁଁ ଭାବୁଛି ଯେ ବୋଧେ ଅଲଗା ମାନେ ଚାହିଁବେ ସେମାନେ ତାଙ୍କ ଛୁଆମାନଙ୍କୁ ପାଠ ନ ପଢେଇକି ରାଜନୀତିରେ ପୁରାନ୍ତୁ। ମୁଁ କିନ୍ତୁ ଏଥିରେ ଦିଦି ଆପଣଙ୍କ କଥାରେ ଏକମତ ନୁହଁ ଯେ ପିଲାମାନଙ୍କୁ ପାଠ ପଢେଇ ନ ପଢେଇକି ରାଜନୀତିରେ ଇନଭଲ୍ଭ କରିବା ଆଉ ରାଜନୀତିରେ ତାଙ୍କ ଜୀବିକା ଅର୍ଜନ କରିବା, ମାନେ ପ୍ରଫେସନାଲ ଲାଇଫ କରିବା। ଏଇଟା ଆଜ୍ଞା ଠିକ ନୁହେଁ ଆପଣ ମୋ ମତରେ। କାହିଁକି କହୁଛି, ଅନେକ ଲୋକ ପାଖରେ କୋଟି କୋଟି ଟଙ୍କା ଅଛି, ତାଙ୍କ 14 ପୁରୁଷ ଖାଇଲେ ବି ସରିବନି, କିନ୍ତୁ ତାଙ୍କ ପୁଅକୁ କାହିଁକି ପାଠ ପଢଉଛନ୍ତି କହିଲେ ଦିଦି? କଣ ପାଇଁ ପଢଉଛନ୍ତି ଆପଣ କୁହନ୍ତୁ? ମୁକେଶ ଅମ୍ବାନୀ, ପଇସାର ଅଭାବ ଅଛି କି? ଯିଏକି ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି, ତାଙ୍କ ପୁଅ କାହିଁ ପାଠ ପଢିଲା ଏଠି? ବୁଝିଲେ? ଦେଖିଆ ଖାଲି ବସିକି ଖାଇବ। ତା 14 ମାନେ ପୃଥିବୀରେ ଲୋକ ଥିଲା ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତି ସରିବନି। ବ୍ୟାଙ୍କ ରଖିଦେବେ, ସେମାନେ ଖାଇବେ। ପାଠ ପଢିବାର ମେନ୍ ଉଦ୍ଦେଶ୍ୟ ହଉଛି ଟଙ୍କା ରୋଜଗାର କରିବା ନୁହେଁ ଦିଦି, ଗୋଟେ ସଂସ୍କାର ଶିଖିବା, ସମାଜରେ କେମିତି ଚଳିବା ସେଇଟା ଶିଖିବା। ଆଉ ଏମଏଲଏ କଥା ତ ଛାଡ଼ନ୍ତୁ। ତାର ଏମଏଲଏ ଗୋଟେ ହବା କଣ ଭାଗ୍ୟରେ ଥିଲେ ଆକ୍ଚୁଆଲି ହେଇପାରିବେ, କାରଣ ଏଠି ଆପଣ ନିଜେ ନିଜେ ହେଇପାରିବେନି। ଜଣେ ଆଇଏଏସ୍ ଅଫିସର ଚାହୁଁଛି, ସେ ନିଜେ ପରିଶ୍ରମ କରିକି ଗୋଟେ ଆଇଏଏସ୍ ଅଫିସର ହଉଛି। ଜଣେ ଆଇପିଏସ୍ ଚାହୁଁଛି, ନିଜେ ପରିଶ୍ରମ କରିକି ସେ ଆଇପିଏସ୍ ହେଇପାରୁଛି। କିନ୍ତୁ ଗୋଟେ ଏମଏଲଏ, ଗୋଟେ ନିର୍ବାଚନ ମଣ୍ଡଳ ମାନେ ଅଧିକାଂଶ ଲୋକ ଯଦି ଚାହିଁବେ, ସେ ଜଣେ ଏମଏଲଏ ହେଇପାରିବ। ଏଇଟା ହଉଛି ବହୁତ ବଡ ତାରତମ୍ୟ। ତେଣୁକରି ପିଲାମାନଙ୍କୁ ପାଠ ପଢିବାକୁ ନିହାତି ଦେବା ଆବଶ୍ୟକ। ରାଜନୀତିରେ ତା ଭିତରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ହିଁ ଏମଏଲଏ ହବ। ଆଉ ପାଠ ପଢିଥିଲେ ଶିକ୍ଷିତ ଲୋକ ଅନେକ ବାହାରିବେ, ଅନେକ ଚାକିରିଆ ବାହାରିବେ, ହଜାର ହଜାର ଚାକିରିଆ, 5-10 ହଜାର ମାଷ୍ଟର ବାହାରିବେ। ତାପରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ବିଡିଓ ବାହାରିବ, ତାପରେ ଜଣେ ତହସିଲଦାର ବାହାରିବ, ଆସିନା ତହସିଲ, ଏମିତି ଅନେକ କିଛି ଅଫିସର ବାହାରିବେ, କିନ୍ତୁ ଜଣିଏ ଲୋକ ହିଁ ହେବ। ତେଣୁକରି ଏଇଠି ଦିଦି ଆପଣ ଟିକେ କିନ୍ତୁ ଭୁଲ କହିଦେଲେ। ଆଉ ଜଣେ ପାଠ ପଢୁଆ ଏମଏଲଏ ହବାଟା ନିହାତି ଦରକାର। ଏଇଟା ତ ଆମ ଆଇନରେ ନାହିଁ। ପାଠ ପଢିବା ହେଲେ ସେ ସମାଜର ମାନେ ଜିନିଷଟାକୁ ବୁଝିପାରିବ। ସେଇଟା ବି ଠିକ ନୁହଁ। ମଣିଷର ହ୍ୟୁମାନିଟି ବି ରହିବା ଦରକାର। ଆଉ କଣ 147 ଏମଏଲଏ ଯୋଉ ତାଙ୍କର ବଢିଲା ଇଏ ପଇସାଟା, ଦରମା ପଇସାଟା, କଣ ସମସ୍ତେ ମୂର୍ଖ ନା? ସମସ୍ତେ ତାଙ୍କ ଭିତରେ ତ ପାଠ ବି ପଢିଛନ୍ତି, ଶିକ୍ଷିତ ବି ଅଛନ୍ତି। କେହି ସ୍ୱର ଉତ୍ତୋଳନ କଲେ କି ଏତେ ପଇସା କାହିଁକି ବଢଉଛ ବୋଲି? ଆମର ଆବଶ୍ୟକ ଏତେ ପଇସା କଣ ଅଛି? କେହି କିନ୍ତୁ ଏଠି କଲେ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।